ବାବୁ ତ କବଳିତ ଅଛନ୍ତି ଆମେ ଜାଣିଛେ, କାରଣ ଏବେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ଆମକୁ ଭିଡିଓ ଦେଖିବାକୁ ମିଳୁଛି ଯୋଉଠିକି ସିଏ ତାଙ୍କର ହାତ ଛାଟି ଦଉଛନ୍ତି ନିଜେ ପାଣ୍ଡିଆନ ବାବୁ, ତାଙ୍କୁ ପ୍ରମ୍ପ୍ଟିଂ କରୁଛନ୍ତି, ସେ କଣ କହିବେ ସେ ଜାଣିପାରୁନାହାନ୍ତି। ତେଣୁ ମାନେ ଏଇଟା ଗୋଟେ ଦୃଶ୍ୟଟା କେବେ ବି ଆଖିକୁ ଭଲ ଲାଗୁନି, ଏଇଟା ଦୃଶ୍ୟ କଟୁ ଲାଗୁଛି। ତେଣୁ ଅଣ ଓଡ଼ିଆ ହୁଅନ୍ତୁ କିମ୍ବା ଅଧା ଓଡ଼ିଆ ହୁଅନ୍ତୁ, ଏସବୁ ଚଳିବନି। ଓନ୍ଲି ଦରକାର ଆମକୁ ସମ୍ପୂର୍ଣ୍ଣ ଓଡ଼ିଆ ନେତୃତ୍ୱ, ବିଜୁ ଜନତା ଦଳ ଏଭଳି ଦଳ ଯୋଉଠିକି ଲୋକ ଯୋଉ କହନ୍ତିନି ଥରେ ସେ ଯୋଉ ପଙ୍କ ଅଛି, ସେ ପଙ୍କରେ ଯିଏ ପଶିଲା ସେ ଭିତରୁ ଭିତରକୁ ହିଁ ଗଲା। ଆଜି କାକଟପୁରରେ ଆଜି ଶେଷ ପ୍ରଚାର, ମୁଁ ଆସିଥିଲି ଆଜି ରାଲିରେ ଯୋଗ ଦେଇଥିଲି, ଗୋଟେ ବିଶାଳ ରାଲି ହେଇଥିଲା ଏବଂ ଆ ପରେ ମଧ୍ୟ ଏବେ ସେକେଣ୍ଡ ହାଫରେ ମୋର ନିମାପଡ଼ା ଯିବାର ଅଛି। ତେବେ ଏଇ କାକଟପୁର ହଉ, ନିମାପଡ଼ା ହଉ କିମ୍ବା ଓଡ଼ିଶାର ଯେକୌଣସି କର୍ଣ୍ଣର ହଉ, ବର୍ତ୍ତମାନ ଲୋକ ପଦ୍ମକୁ ଚାହୁଁଛନ୍ତି, ଲୋକ ଗୋଟେ ଅଲ୍ଟରନେଟିଭ ଚାହୁଁଛନ୍ତି ଏବଂ ଖୋଲାଖୋଲି ଏ କଥା ଆସିକି କହୁଛନ୍ତି। ତେଣୁ ମୋଦିଜୀ କହିଛନ୍ତି ଯେ 10 ତାରିଖ ଦିନ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି କଥା ଅଛି, ମୋଦି ଯାହା କୁହନ୍ତି ସେଟା ହୁଏ ଏବଂ କରିକି ଦେଖାନ୍ତି। ତେଣୁ ଲୋକ ତାକୁ ବିଶ୍ୱାସ ବି କରିସାରିଲେଣି ଯେ ବର୍ତ୍ତମାନ ପଦ୍ମ ଫୁଟିବାକୁ ଯାଉଛି ଓଡ଼ିଶାରେ। ଆଉ ବିଜୁ ଜନତା ଦଳ ତ ଆଜି ଭୟଭୀତ ଅଛି, ସେଥିପାଇଁ ସେମାନେ ଜାଣିସାରିଲେଣି ଯେ ତାଙ୍କର ଯୋଉ ମିଛ ପ୍ରତିଶ୍ରୁତି ଦେଇ ଆସୁଥିଲେ ବର୍ତ୍ତମାନ ଲୋକ ତାକୁ ଧରିସାରିଲେଣି। ଆଗରୁ ଲୋକଙ୍କୁ ସେ ଅର୍ଥବଳ ହେଲା, ବାହୁବଳ ହେଲା, ଇଏ ସବୁ ମାନେ ଯୋଉ କହନ୍ତି ଡର ଦେଖେଇକି ଲୋକଙ୍କୁ ପରିବର୍ତ୍ତନ କରିବାକୁ ସୁଯୋଗ ଦଉଥିଲେ, କିନ୍ତୁ ଲୋକଙ୍କର ବର୍ତ୍ତମାନ ଆସ୍ଥା ବିଶ୍ୱାସ ଆସିଯାଇଛି, ଇଏ ହଉଛି ମୋଦିଙ୍କର ସ୍ୱଚ୍ଛ ଶାସନ କଥା। ଏଠି ଯିଏ ଭ୍ରଷ୍ଟାଚାରୀ ଦୁର୍ନୀତିଖୋର ସେମାନଙ୍କୁ ଟିକେ ମଧ୍ୟ ନିସ୍ତାର ନାହିଁ, ଆଉ ତାହାର ଆମେ ଅତୀତରେ ଅନେକ ଜାଗାରେ ଉଦାହରଣ ଦେଖୁଛେ, ଯୋଉଠି ଡବଲ ଇଞ୍ଜିନ ସରକାର ଅଛି ସେ ୟୁପି କଥା କୁହନ୍ତୁ। ତେଣୁ ଏବେ ବି ମଧ୍ୟ ଓଡ଼ିଶା ଲୋକ ମଧ୍ୟ ଜାଣିସାରିଲେଣି ଯେ ଏବେ ଯେତେବେଳେ ପଦ୍ମ ଆସିବ ସେତେବେଳେ ଆଗ ଏଇଠି ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଏଇଠି ମଧ୍ୟ ବୁଲଡୋଜର ଚାଲିବ, ବିକାଶର ବୁଲଡୋଜର। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ଭୟ ମାନେ ମାନେ ଭୀତତ୍ରସ୍ତ। ଏବଂ ତା ଛଡ଼ା ବି ଆଉ ଗୋଟେ ଯୋଉ ଆମେ ନବୀନ ବାବୁଙ୍କର କଥା କହିଲେ, ନବୀନ ବାବୁ ତ କବଳିତ ଅଛନ୍ତି ଆମେ ଜାଣିଛେ, କାରଣ ଏବେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ଆମକୁ ଭିଡିଓ ଦେଖିବାକୁ ମିଳୁଛି ଯୋଉଠିକି ସିଏ ତାଙ୍କର ହାତ ଛାଟି ଦଉଛନ୍ତି ନିଜେ ପାଣ୍ଡିଆନ ବାବୁ, ତାଙ୍କୁ ପ୍ରମ୍ପ୍ଟିଂ କରୁଛନ୍ତି, ସେ କଣ କହିବେ ସେ ଜାଣିପାରୁନାହାନ୍ତି। ତେଣୁ ମାନେ ଏଇଟା ଗୋଟେ ଦୃଶ୍ୟଟା କେବେ ବି ଆଖିକୁ ଭଲ ଲାଗୁନି, ଏଇଟା ଦୃଶ୍ୟ କଟୁ ଲାଗୁଛି, ଏଇଟା ଗୋଟେ ଗୋଟେ ଭଲ ଦୃଶ୍ୟ ନୁହେଁ। ତେଣୁ ତାର ଏକ୍ସପ୍ଲେନେସନ ଦେଇକି ବର୍ତ୍ତମାନ ବିଜୁ ଜନତା ଦଳ ମାନେ ସେମାନେ ନିଜ ବିଷୟରେ କଣ କହିବେ ସେମାନେ ଏକ୍ସପ୍ଲେନେସନ କରୁଛନ୍ତି, କାରଣ ଭୁଲ ଥିଲେ ହିଁ ଲୋକ ଏକ୍ସପ୍ଲେନ କରେ। ତେଣୁ ଆଜି ସେଇ ଅବସ୍ଥା ଚାଲିଛି। ତେଣୁ ଲୋକଙ୍କୁ ଦରକାର ଗୋଟେ ସ୍ୱଚ୍ଛ ଶାସନ, ଗୋଟେ ଏଭଳି ନେତୃତ୍ୱ ଯିଏକି ଓଡ଼ିଶା ପାଣି ପବନରେ ବଢିଥିବ, ଓଡ଼ିଆ ପ୍ରାଞ୍ଜଳ ଭାବରେ କହିପାରୁଥିବ, ଓଡ଼ିଆ ପଢିପାରୁଥିବ। ତେଣୁ ଅଣ ଓଡ଼ିଆ ହୁଅନ୍ତୁ କିମ୍ବା ଅଧା ଓଡ଼ିଆ ହୁଅନ୍ତୁ, ଏସବୁ ଚଳିବନି। ଓନ୍ଲି ଦରକାର ଆମକୁ ସମ୍ପୂର୍ଣ୍ଣ ଓଡ଼ିଆ ନେତୃତ୍ୱ, ସେଭଳି ନେତା ଯିଏକି ପଲ୍ଲୀକୁ ନେଇକି ଦିଲ୍ଲୀରେ ଯୋଡି ପାରିବ, କିନ୍ତୁ ସ୍ୱାଭିମାନର ସହିତ ମୁଣ୍ଡ ଉଠେଇକି କଥା କହୁଥିବ। ତେଣୁ ବିଜୁ ଜନତା ଦଳ ଏଭଳି ଦଳ ଯୋଉଠିକି ଲୋକ ଯୋଉ କହନ୍ତିନି ଥରେ ସେ ଯୋଉ ପଙ୍କ ଅଛି, ସେ ପଙ୍କରେ ଯିଏ ପଶିଲା ସେ ଭିତରୁ ଭିତରକୁ ହିଁ ଗଲା, ତା ଦେହରେ ପଙ୍କ ହିଁ ଲାଗେ, ଯେତେ ଭଲ ନେତା ହୁଅନ୍ତୁ ନା ନାଇଁ କାହିଁ ଆଜ୍ଞା, କିନ୍ତୁ ୱାନ୍ସ ସେଇ ଦଳକୁ ଗଲା ମାନେ କାରଣ ସେଠି ନେତୃତ୍ୱହୀନ, ସେଠି କୌଣସି ବିଚାରଧାରା ହିଁ ନାହିଁ, ତେଣୁ ସେ ଭିତରୁ ଭିତରୁ ଗଲା। କିନ୍ତୁ ଯେତେବେଳେ ବିକାଶର ସୂର୍ଯ୍ୟ ମୋଦିଙ୍କର ଯେତେବେଳେ ସେ ସୂର୍ଯ୍ୟ ପଡିବ, ସେ ପଦ୍ମରୁ ହିଁ ପଦ୍ମ ପ୍ରସ୍ଫୁଟିତ ହବ, ଯୋଉଟାକି ଆମ ଓଡ଼ିଶାରେ ବର୍ତ୍ତମାନ ହବାକୁ ଯାଉଛି। ଥ୍ୟାଙ୍କ ୟୁ। ଡବଲ ଇଞ୍ଜିନ ସରକାର, 2 ପଦ୍ମ, 2 ଗୁଣ ବିକାଶ, ଲୋକ ବୁଝି ସାରିଲେଣି। ଆଜି ନିର୍ବାଚନ ଶେଷ ଦିନରେ ଗୋ ବ୍ଲକର ନୟାଟ ଠାରୁ କୋଣାର୍କ ପର୍ଯ୍ୟନ୍ତ 5000 ବାଇକ୍ର ଏକ ବିରାଟ ଶୋଭାଯାତ୍ରା ହେଇଥିଲା। ଏଥିରେ ମାନେ କନକ ବର୍ଦ୍ଧନ ସିନ୍ଧୁ, ଭାରତୀୟ ଜନତା ପାର୍ଟି ନେତା, ପୂର୍ବତନ ମନ୍ତ୍ରୀ, ସେ ଯୋଗ ଦେଇଥିଲେ ଏବଂ ସିନେ ଷ୍ଟାର ପିଙ୍କି ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ତ ଭବ୍ୟ ଭାବରେ ମାନେ ଶୋଭାଯାତ୍ରା ହେଇଥିଲା। ଏବଂ ଶୋଭାଯାତ୍ରା ଯିବା ସମୟରେ ଜନସାଧାରଣଙ୍କର ଯେଉଁ ସମର୍ଥନ ଏବଂ ଜନସାଧାରଣଙ୍କର ଯେଉଁ ମାନେ ରାଲି ପ୍ରତି ବା ଭାରତୀୟ ଜନତା ପାର୍ଟି ପ୍ରତି ବା କ୍ୟାଣ୍ଡିଡେଟ୍ମାନଙ୍କ ପ୍ରତି ଯେଉଁ ସଦିଚ୍ଛା ତା ସ୍ପଷ୍ଟ ଭାବରେ ବାରି ହେଉଥିଲା। ତେଣୁ ଜନସାଧାରଣଙ୍କର ଇଚ୍ଛା ଏଥର କାଗଜ ଉପରେ ପରିବର୍ତ୍ତନ, ତେଣୁ ପରିବର୍ତ୍ତନ ହେବାର ହିଁ ହେବ ଏବଂ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଜିତିଲା।